ମନ୍ତ୍ରୀଙ୍କ ଭୂଗୋଳ ଭୁଲ ଆମେ କହୁନୁ, ଯାହା ହେଉଛି ସବୁ ତାଙ୍କର ଦୋଷ। ତଥାପି ଏ କଥା କହିବା ଆଦୌ ଭୁଲ ହେବନି ଯେ ମାନ୍ୟବର ମନ୍ତ୍ରୀଙ୍କ ଅଗୋଚରରେ ଏମିତି ଜଘନ୍ୟ ଭୁଲ ହୋଇଯାଇଛି ବୋଲି। ଯଦି ମନ୍ତ୍ରୀ ମହୋଦୟ ଜାଣିନାହାନ୍ତି କହିବେ, ତାହେଲେ କାଠ ଗଡ଼ାରେ ଛିଡ଼ା ହେବ ତାଙ୍କ ପାରିବା ପଣିଆ। ଏବେ ସିଧା ଘଟଣାକ୍ରମକୁ ଆସିବା। ସମୀର ଦାସ ମହୋଦୟ ଗଣଶିକ୍ଷା ମନ୍ତ୍ରୀ ହେବା ପରଠାରୁ ଅନେକ ଗଠନମୂଳକ କାମରେ ହାତ ଦେଇଛନ୍ତି। ଅତର୍କିତ ସ୍କୁଲ ଗସ୍ତ କରିବା, ବିଶୃଙ୍ଖଳିତ ଶିକ୍ଷକଙ୍କୁ ସଜାଡ଼ିବାକୁ ସେ କାଳେ ଭଲ ପଦକ୍ଷେପ ନେଇଛନ୍ତି। ହେଲେ ଦୁଃଖ ଆଉ ଦୁର୍ଭାଗ୍ୟ, ଓଡ଼ିଶାର ଗୋଟିଏ ବଡ଼ ଜଳ ପ୍ରକଳ୍ପକୁ ପାଠ ବହିରେ ଆନ୍ଧ୍ରକୁ ଟେକି ଦେଇଛନ୍ତି ମନ୍ତ୍ରୀ। 2018 ମସିହାରୁ ପିଲାଏ ଭୁଲ ପଢ଼ୁଛନ୍ତି, ଭୁଲ ଶିଖୁଛନ୍ତି। ହେଲେ ମନ୍ତ୍ରୀ ମହୋଦୟ କି ଶିକ୍ଷା ବିଭାଗର କେହି ପଣ୍ଡିତେ ଏକଥା ଜାଣିନାହାନ୍ତି। କୋଟିଆ ପ୍ରସଙ୍ଗରେ ଆନ୍ଧ୍ର ଓଡ଼ିଶା ସୀମା ବିବାଦ ତୀବ୍ରତର ହେଉଥିବା ବେଳେ ଗୋଟିଏ ଗୋଟିଏ ସୀମାନ୍ତ ଅଞ୍ଚଳ ଓ ପର୍ଯ୍ୟଟନ ସ୍ଥଳକୁ ଆପଣାର ବୋଲି କହିଦେଉଛି ଆନ୍ଧ୍ରପ୍ରଦେଶ। ଏପଟେ ଆମେ ବି ସବୁ ଭୁଲ ଆନ୍ଧ୍ରକୁ ଦେଉଛୁ, କିନ୍ତୁ ଆମେ ତ ଠିକ। ଆପଣ ସେ କଥା ବିଚାର କରନ୍ତୁ। ଦଶମ ଶ୍ରେଣୀ ଭୂଗୋଳ ବହିରେ ଯାହା ଛପା ଯାଇଛି, ନିଶ୍ଚିତ ଭାବେ ତାହା ବିଭାଗୀୟ ବ୍ୟକ୍ତିବିଶେଷଙ୍କ ଗୋଚରରେ ହୋଇଛି। କିନ୍ତୁ ଆଶ୍ଚର୍ଯ୍ୟଜନକ କଥା, ମାଛ କୁଣ୍ଡ ଜଳପ୍ରପାତ ଆମର ନୁହେଁ ଆନ୍ଧ୍ରର ବୋଲି ଓଡ଼ିଶା ଭାଷାରେ ବଡ଼ ବଡ଼ ଅକ୍ଷରରେ ଲେଖାଯାଇଛି। କୋଟିଆ ପ୍ରସଙ୍ଗରେ ଆନ୍ଧ୍ର କଡ଼ା ଆଭିମୁଖ୍ୟ ଗ୍ରହଣ କରୁଥିବା ବେଳେ ମାଛ କୁଣ୍ଡକୁ ଆନ୍ଧ୍ରର ପ୍ରକଳ୍ପ କହି ରାଜ୍ୟ ସରକାର ନିଜ ଅପାରଗତାକୁ ଉଜାଗର କରିଛନ୍ତି। ସମସ୍ତଙ୍କ ଗୋଚରାର୍ଥେ ଏହା କୁହାଯାଇପାରେ ଯେ 18 କୋଟି ବ୍ୟୟରେ ନିର୍ମିତ ମାଛକୁଣ୍ଡ ପ୍ରକଳ୍ପରେ ଓଡ଼ିଶା ଓ ଆନ୍ଧ୍ର ଉଭୟଙ୍କ ଭାଗ ରହିଛି। ଓଡ଼ିଶା 6 କୋଟି ଦେଇଥିବା ବେଳେ ଏହି ପ୍ରକଳ୍ପ ପାଇଁ ଆନ୍ଧ୍ର ଦେଇଥିଲା 12 କୋଟି। ତାହେଲେ ଏବେ କେମିତି ଓ କ'ଣ ପାଇଁ ରାଜ୍ୟ ସରକାର ଏଭଳି ବିଭ୍ରାନ୍ତିକର ତଥ୍ୟ ରଖିଛନ୍ତି ତାହା ଜଣାପଡ଼ୁନାହିଁ। ଓଡ଼ିଶା ମାଧ୍ୟମିକ ଶିକ୍ଷା ପରିଷଦ ଦ୍ୱାରା ଦଶମ ଶ୍ରେଣୀ ନିମନ୍ତେ ଅନୁମୋଦିତ ଓ ପ୍ରକାଶିତ ଭୂଗୋଳ ଓ ଅର୍ଥନୀତି ପୁସ୍ତକର 5ମ ଅଧ୍ୟାୟ ବିଷୟ ଶକ୍ତି ସମ୍ବଳରେ ଏହି ତ୍ରୁଟି ରହିଛି। ଏଣୁ ଏହି ଭୁଲ ପାଇଁ ମନ୍ତ୍ରୀଙ୍କୁ ଦାୟୀ କଲେ କିଛି ଭୁଲ ହେବ କି ବୋଲି ପ୍ରଶ୍ନ କରି ଦର୍ଶକଙ୍କ ଉପରେ ଉତ୍ତର ଛାଡ଼ି ଦେଉଛୁ। ବ୍ୟୁରୋ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।